ଶୁଣିଲା ନାହିଁ ପ୍ରଶାସନ, ଆସୁନାହାନ୍ତି ନେତା। ରାସ୍ତା ମରାମତି କଲେ ଗାଁର ବୃଦ୍ଧ ଓ କୁନି ଛୁଆ। ରାଇବଣିଆ ଅଞ୍ଚଳର କାଳିକ ପଞ୍ଚାୟତର ଚାକୁଆପାଳ, ଧରମପୁର, ଉପରତୋଟା, ତେନ୍ତୁଳା ଓ ରଙ୍ଗମାଟିଆର ଗାଁର ରାସ୍ତା ଜରାଜୀର୍ଣ୍ଣ। ଏନେଇ ଅନେକ ଥର ଖବର ପ୍ରସାରଣ, ଅଭିଯୋଗ ଓ ନେତାଙ୍କ ପ୍ରତିଶ୍ରୁତି ମିଳିବା ପରେ ମଧ୍ୟ ରାସ୍ତାଟିଏ ନା ପକ୍କା ହୋଇପାରୁଛି ନା ମୋରମ ପଡୁଛି। ବର୍ଷା ଦିନରେ ତ ରାସ୍ତାର ଅବସ୍ଥା ନ କହିଲେ ଭଲ। ଗାଁ ରାସ୍ତା ଖାଲ ଢିପ ଓ କାଦୁଅରେ ସ୍କୁଲ ପିଲାଙ୍କ ସହ ଯାତାୟାତ କରୁଥିବା ଲୋକଙ୍କ ଦୁର୍ଦ୍ଦଶା ଦେଖି ତେନ୍ତୁଳା ଗାଁର 60 ବର୍ଷର ବୃଦ୍ଧ ମଙ୍ଗଳ ମାରାଣ୍ଡି ତାଙ୍କ ତିନି ନାତିଙ୍କ ସହ ରାସ୍ତାରୁ କାଦୁଅ ସଫା କରି ଦୂରରୁ ମୋରମ ମାଟି ଆଣି ରାସ୍ତା ମରାମତି କଲେ। ତାଙ୍କର ଏପରି କାମ ଦେଖି ଯାତାୟାତ କରୁଥିବା ଲୋକ ପ୍ରଶଂସା କରୁଛନ୍ତି। ଅଞ୍ଚଳର ଲୋକଙ୍କ ମୁଖ୍ୟ ଦାବି ଏହି 5ଟି ଗାଁକୁ ସଂଯୋଗ କରି ଶୀଘ୍ର ପକ୍କା ରାସ୍ତା ଅବା ପିଚୁ ରାସ୍ତାଟେ ସରକାର ଯୋଗାଇ ଦିଅନ୍ତୁ। ଭାଇ ଆପଣଙ୍କ ନାଁଟା? ମୋ ନାଁ ମଣ୍ଟୁ ବିନ୍ଧାଣୀ। ଏଇ କାଳିକ ପଞ୍ଚାୟତ? ହଁ, କାଳିକ ପଞ୍ଚାୟତ। এই যে রাস্তা দীর্ঘদিন ধরিকি যে তোমার কাদ কচরা বর্ষা দিনে তো বহুত হইরাণ হচ্ছে। বহুত হইরাণ মানে এইটি গাড়ি ঘোড়া কিছু চালতে भी नाराज एकदम মানে পাল্টি খাই যাব। এই রাতি বিতি মଣିষ가 भी মানে লউটি পড়ি যাଉଛି। রাস্তাটা এতে খারাপ ହେଇଛି যে মানে কেହି নেতা भी আসিকি গোটে রাস্তা দেখি নাহাନ୍ତି বা কিছু কरू নাহাନ୍ତି। ভোট সময় আসନ୍ତି ভোট মাগিয়া ପାଇଁ? ହଁ, ভোট মাগিয়া ପାଇଁ ସେତେବେଳେ ମାନେ রাতি দিন সমান ହେଇ যায়। সেতে কুহনি রাস্তা কথা কিছু রাস্তা ଆମେ তো পাইলে ভোটটা পাইলে ଆମେ କରିଦେବା। এই যে ভোট পাইଛନ୍ତି বাবু মানে তার। ଆପଣଙ୍କର ବୟସ କେତେ ହବ? ମୋର ବୟସ 53 ବର୍ଷ ବୟସ ହେଲାଣି ବୋଧେ 6 ଥର ଖାନ୍ତର ଦେଇ ସାରିଲେ। ହଁ ହଁ, ମୁଁ 22 ବର୍ଷରୁ ଭୋଟ ଦେଇ ଚାଲିଛି। ଆଉ ଜନ୍ମରୁ ରାସ୍ତା ଦେଖୁଛନ୍ତି ଏମିତି? ହଁ ହଁ, ଏ ଆହୁରି କଦର୍ଯ୍ୟ ଥିଲା। କୋନ ରକମ ଏଇ ଯେ ମୁରୁମ ଫୁରୁମ ବହି ବୁହାକି ଯେଠି ସେଠି ଟିକେ ଟିକେ ପକେଇକି ଯାଉ କରିଥିଲେ। କିନ୍ତୁ ଏଇ ଯେ ରାସ୍ତା ଦେଖୁନାହାନ୍ତି ଆପଣ, ଏଇଟାରେ କିଏ ଚାଲିବ କୋନା କୋନା, କିଏ ଗାଡ଼ି ଚାଲିବ ନା ଗୋଟେ ସାଇକେଲ ଯାଇପାରିବ। ଏ ଛୁଆମାନଙ୍କୁ ଧନ୍ୟବାଦ ଦେଉଛି। ଏମାନେ ପରିଶ୍ରମ କରିକି ରାସ୍ତାଟା ସମାନ କରିଦେଉଛନ୍ତି। ଆଉ ଏହାକୁ ଟିକେ ଉଞ୍ଚା ଖାଲାକୁ ସମାନ କରିବେ ବୋଲି ଆଶା ଲାଗୁଛି ମୋତେ। ଆଉ ମାନେ ଯେ କାମ ଜନପ୍ରତିନିଧିଙ୍କ ଦ୍ୱାରା ହେବା କଥା, ଯେ କାମ ନେତାଙ୍କ ଦ୍ୱାରା ହେବା କଥା, ଯେ କାମ ପ୍ରଶାସନ କରିବା କଥା, ସେଟା ଗାଁ ଲୋକମାନେ କରୁଛନ୍ତି। ଗାଁ ଲୋକମାନେ କରୁଛନ୍ତି। ଏଠି ବହୁତ ଅଡ଼ୁଆ ହେଉଛି। ଏଇ ଘର ସାମ୍ନା ଫେର ଏଠି ମାନେ ରାସ୍ତାଟା ଏଇଟା ମେନ୍ ରାସ୍ତା। ସେ ହାରିଗଲେ ବି ଯେ ଜିତୁଛି ତାହାରି ଆଡ଼କୁ ଯାଇତେ ହେଉଛି। ଉପାୟ ନାହିଁ। ମାନେ ଯେ ପଟେ ବର୍ଷା ସେପଟେ ଛତା। ଆମେ ଭୋଟ ଦେଇଛୁ ଅନେକ ଲୋକକୁ, କିନ୍ତୁ ଯେ ଜିତୁଛି ତାର ହେଇକି ରହିତେ ହେଉଛି। ଆଉ ଯିଏ ଜିତିଲା ସେ ସେଇ ରକମ କଲା। ହଁ, ଯିଏ ଜିତିଲା ସେ ସେଇ ରକମ କଲା। ସତ ନା ନାଇଁ କୁହ? ଆଜ୍ଞା, ଅବସ୍ଥାରେ ଆମେ ଅଛୁ। ଆଉ କି ବିଜୟ ତ ଗୋଟେ ବର୍ଷ ମାତ୍ର, ମାନେ 5 ବର୍ଷ ମାତ୍ର ଥିଲେ ଏ ଗୋଟେ ଇଲେକ୍ସନର। କିନ୍ତୁ ତ 15-20 ବର୍ଷ ଯେ ବିଜେପିର ଭୋଟ ପାଇଗଲେ ସେମାନେ, ବିଜେଡ଼ିର ଏଇ ଭଳିଆ ରାସ୍ତା ରଖିଛନ୍ତି। ନା ତା ଆଗରୁ ବି ତ କଂଗ୍ରେସ ଶାସନ କରିଛି। କଂଗ୍ରେସ ଦୀର୍ଘ ଦିନ ଧରିକି କାଳିକ ପଞ୍ଚାୟତ କଂଗ୍ରେସ ଶାସନ କଂଗ୍ରେସ କରିଛି। ବି କିଛି କରିପାରିନି। କଂଗ୍ରେସ କରିଛି। ତେଣୁ ତ ଖାଲି ଗୋଟେ ସ୍କୁଲ ଏଇଠୁ ସ୍କୁଲ ଯା ତାର ତାହେଲେ ଖାଲି ଲୋକଙ୍କୁ ଗୋଟେ ଭୁଆ ବନେଇବା କଥା ନା କଣ? ବିକାଶ ନାଁର କି ଗୋଟେ କଂଗ୍ରେସ ଯେ ନେତା ତାର ଘର ପାଖଟା ସେଟା ଢଳେଇ କରିଛି, କଂକ୍ରିଟ କରିନେଇଛି। ଆଉ ଆଉ ସେଇ ଯେ ପୋଖରୀ ଗୋଟେ ରାସ୍ତାଟା ଯାଇଛି ସେଇଟାକୁ ଖାଲି ମାଟି ପକେଇ ଦେଇଛି, ବନ୍ଧ କରିଦେଇଛି। ଆଉ ଛଡ଼ା ଏଇ ରାସ୍ତାଟାକୁ କେହି ଲେଜର କରି। ଆଚ୍ଛା, ସବୁଠୁ ବଡ଼ କଥା ହେଉଛି ମୁଁ ଦେଖୁଛି ତୁମର ଆମର ଏପଟେ ଲୋକମାନଙ୍କର ଆନ୍ଦୋଳନ କମ୍। ମାନେ ଡେଲି ଯାଉଛ, ଜାଣୁଛ କଷ୍ଟ ହେଉଛି, ଏ କଷ୍ଟଟା ତୁମେ ନିଜେ ସହି ଯାଉଛ କିନ୍ତୁ ଆଉ ବିରୋଧ କରୁନ ହେଲା। ତେଣୁ ୟାର ଗୋଟେ ବିରୋଧର ଉପାୟ ଅଛି, ସେଇ ରକମ ଅବଲମ୍ବନ କର। ଅନେକ ଜାଗାରେ ହେଉଛି କି ସେମାନେ ଭୋଟ ବର୍ଜନ କରୁଛନ୍ତି ଫାଷ୍ଟ ହେଲା, ନହେଲେ ବ୍ଲକ ଘେରାଉ କରୁଛନ୍ତି ହେଲା, ତହସିଲ ଅଫିସ ଘେରାଉ କରୁଛନ୍ତି। ତେନ୍ତୁଳାର ଲୋକ ଯେତିକି ଅଛନ୍ ଏଇ ପାଖରେ ସବୁ ଆଦିବାସୀ, ସେମାନେ ଆନ୍ଦୋଳନ କରିବା ପାଇଁ ଜାଣନ୍ତି ନାହିଁ। ରିପୋର୍ଟ ଭଏସ୍ ଅଫ୍ ଓଡ଼ିଶା ଲାଇଭ୍।